Wishes you bright future and career. Happy Rakshabandhan. ଆଜି ରକ୍ଷାବନ୍ଧନ। ଆମେ ବର୍ତ୍ତମାନ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ୁଛେ। ଅର୍ଗାନିକ୍ କେମିଷ୍ଟ୍ରିରେ ଆମେ ବର୍ତ୍ତମାନ ଯେ କ୍ଲାସିଫିକେସନ୍ ପଢ଼ି ସାରିଛେ, ବର୍ତ୍ତମାନ ପଢ଼ିବେ ଫଙ୍କସନାଲ୍ ଗ୍ରୁପ୍। ଫଙ୍କସନାଲ୍ ଗ୍ରୁପ୍ ମାନେ ହେଉଛି ସକ୍ରିୟ group. What is the definition? It is defined as the atom or group of atom which take active part in the organic reaction. Organic ରିଆକ୍ସନ୍ରେ ଯେ ଆକ୍ଟିଭ୍ ପାର୍ଟ ନିଏ ବା ରିଆକ୍ସନ୍ ଜଲ୍ଦି କରେ, ତାକୁ ଆମେ ଫଙ୍କସନାଲ୍ ଗ୍ରୁପ୍ କହିବା। ଯେମିତି ତୁମ ଫ୍ୟାମିଲିର ହେଡ଼୍ ହେଉଛି ବାପା। ସବୁ ବାପା ସବୁବେଳେ ବାହାର ଜିନିଷ ରିଆକ୍ସନ୍ କରନ୍ତି। ତେଣୁ ଇଏ ହେଉଛନ୍ତି, ଇଏ ହେଉଛି ମାନେ ଆକ୍ଟିଭ୍ ପାର୍ଟ ରିଆକ୍ସନ୍, ମାନେ father of the organic reaction, ମାନେ ଇଏ ପ୍ରଥମେ ରିଆକ୍ସନ୍ କରେ। ଫଙ୍କସନାଲ୍ ଗ୍ରୁପ୍ ବିଭିନ୍ନ ପ୍ରକାର ଅଛି। ଆମେ ବର୍ତ୍ତମାନ ପଢ଼ିବା ବିଭିନ୍ନ ପ୍ରକାର ତା'ର କମ୍ପାଉଣ୍ଡ, ତା'ର ଫଙ୍କସନାଲ୍ ଗ୍ରୁପ୍, ତା'ର ଗ୍ରୁପ୍ ନେମ୍। ବର୍ତ୍ତମାନ ଗୋଟେ ହେଉଛି functional group alkene, C double bond C, double bond ରହିବ। Alkyne, C triple bond C, triple bond ରହିବ। ତାପରେ ତୁମର ହେଲୋ ଗ୍ରୁପ୍। ହେଲୋ ଗ୍ରୁପ୍ ଭିତରେ ତାକୁ କୁହାଯାଏ ଏକ୍ସ। ମନେ ରଖ ପିଲାମାନେ, ହେଲୋ ଗ୍ରୁପ୍ ହେଉଛି X, that is chlorine, fluorine, bromine, iodine. Chlorine, fluorine, bromine, iodine, ଏଇଟା ହେଉଛି ତୁମର ହେଲୋ ଗ୍ରୁପ୍। ତାପରେ alcohol, OH group. OH group ହେଉଛି ହାଇଡ୍ରୋକ୍ସି। ଇଥର ହେଉଛି OR group, OR group, alkoxy. Aldehyde, CHO group, ଯଦି formyl. Ketone, C double bond O, carbonyl group. Carboxylic acid, COH, carboxy group. Ester, COR, ester. Amine, NH2। Amide, CONH2। ବର୍ତ୍ତମାନ ଆମେ ବିଭିନ୍ନ ଜେନେରାଲ ଫର୍ମୁଲା ବିଷୟରେ ପଢ଼ିବା। ବର୍ତ୍ତମାନ ଆମେ ପଢ଼ିବା ଆଲକୋହଲ ବିଷୟରେ। ଆଲକୋହଲରେ ଆମେ ପଢ଼ିବା କ'ଣ ଯେ ତା'ର କମନ୍ ନେମ୍, ତା'ର IUPAC name. What is IUPAC name? ଯେମିତି ପିଲାମାନେ, ତୁମର ଦୁଇ ଜଣ, ତୁମର ଦୁଇଟା ମାନେ ଭଲ ନାଁ, ଗୋଟେ ଖରାପ ଡାକ ନାଁ ଥାଏ, ସେମିତି ତୁମର ଅର୍ଗାନିକ୍ କମ୍ପାଉଣ୍ଡରେ ସବୁବେଳେ ଗୋଟେ କମନ୍ ନେମ୍ ଥାଏ, ଗୋଟେ ଆଇୟୁପିଏସି ନେମ୍ ଥାଏ। What is IUPAC name? IUPAC name is International Union of Pure and Applied Chemistry. International Union of Pure and Applied Chemistry. ଆମେ ଆଇୟୁପିଏସି ନେମ୍ ଅଫ୍ ଆଲକୋହଲ ବର୍ତ୍ତମାନ ପଢ଼ିବା। ଆଲକୋହଲ ଯେତେବେଳେ ତୁମର ସେଠି କ'ଣ ହେବ ଯେ ଆଲକେନ୍, ଆଲକେନ୍ରୁ ଇଟା ମାଇନସ୍ ହେବ, ଓଏଲ୍ ଆଡ଼୍ ହେବ। ଆଲକେନ୍ଟା ଇ ମାଇନସ୍ ହେଇକି ଓଏଲ୍ ଆଡ଼୍ ହେବ, ଆଲକାନଲ୍ ହେବ। ଜେନେରାଲ ଫର୍ମୁଲା, ସପୋଜ୍ ତାର ଜେନେରାଲ ଫର୍ମୁଲା କରିଦେବ CnH2n+1, CnH2n+1। ସେଟା ଆଲକାଇଲ୍ ଗ୍ରୁପ୍। ଆଲକାଇଲ୍ ଗ୍ରୁପ୍ ମାନେ ଯଦି ଆଲକେନ୍ରୁ ଗୋଟେ ହାଇଡ୍ରୋଜେନ୍ ମାଇନସ୍ ହେବ, ସେ ଆଲକାଇଲ୍ ଗ୍ରୁପ୍ ହେବ। ମାନେ ତୁମର ମିଥେନ୍ ହେଉଛି CH4, for example. Methyl ହେବ CH3। ତୁମର ଇଥେନ୍ ହେବ କେତେ? C2।